କରୋନା ମହାମାରୀର ମୁକାବିଲା ପାଇଁ ଆଜିଠାରୁ ସାରା ରାଜ୍ୟରେ ଲାଗୁ ହୋଇଛି ଲକଡାଉନ। ଓଡ଼ିଶାରେ ମେ 5ରୁ 19 ତାରିଖ ଯାଏଁ ଲକଡାଉନ ଘୋଷଣା କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ରାଜ୍ୟରେ ମେ 5ରୁ 19 ତାରିଖ ଯାଏଁ ସବୁ ଜିଲ୍ଲାରେ ଲକଡାଉନ ଜାରି ରହିବ। କରୋନା ସଂକ୍ରମଣରେ ବ୍ରେକ୍ ଲଗାଇବା ପାଇଁ ସାରା ରାଜ୍ୟରେ ଆଜିଠାରୁ 14 ଦିନିଆ ଲକଡାଉନ। ସେହିପରି ବୌଦ୍ଧ ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଥିଲା ଲକଡାଉନର ପ୍ରଭାବ। ବୌଦ୍ଧ ଜିଲ୍ଲାର ମୁଖ୍ୟ ଛକମାନଙ୍କରେ ପୋଲିସ ମୁତୟନ କରାଯାଇଛି। କିଛି ଜରୁରୀ କାମ ନଥିଲେ ବାହାରକୁ ଯିବା ପାଇଁ ବାରଣ କରାଯାଇଛି। ଅତ୍ୟାବଶ୍ୟକ ସାମଗ୍ରୀ ଯେପରି ପନିପରିବା, ଔଷଧ ଦୋକାନ, ପେଟ୍ରୋଲ ପମ୍ପ, ଗ୍ୟାସ୍ ଅଫିସ ଖୋଲା ଥିବା ଦେଖିବାକୁ ମିଳିଛି। ସେହିପରି ଲକଡାଉନ ସମୟରେ ଘରଠାରୁ 500 ମିଟର ଚାଲି ଚାଲି ଯାଇ ପରିବା ଆଣିବାକୁ ଅନୁମତି ମିଳିଛି। ବୌଦ୍ଧରୁ ପ୍ରଭାତ ନାୟକଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍। ଆଜି ସରକାରଙ୍କ ନିୟମ ମୁତାବକ, ଆମର ଉଚ୍ଚ ପଦସ୍ଥ ଅଫିସରଙ୍କର ଆଦେଶ ମୁତାବକ ସକାଳ 6ଟା ଠାରୁ ଆମେ ଡ୍ୟୁଟିରେ ଅଛୁ ଆଉ ପ୍ରତ୍ୟେକ ଲୋକ ତାକୁ ମଧ୍ୟ ମାନୁଛନ୍ତି। ଏହା ଭିତରେ ଯାହାର ମେଡ଼ିକାଲ ଗ୍ରାଉଣ୍ଡ, ଯେଉଁଥିରେ କି ମାନେ ଅତି ଆବଶ୍ୟକତା ଅଛି, ସେମାନେ ପ୍ରମାଣପତ୍ର କିମ୍ବା ଆମକୁ ପ୍ରତ୍ୟକ୍ଷ ହିସାବରେ ଆମେ ଅନୁଭବ କଲା ପରେ ତାଙ୍କୁ ମେଡ଼ିକାଲ ଗ୍ରାଉଣ୍ଡରେ ଛାଡ଼ୁଛୁ। ଆଉ ବିଶେଷ କରି ସରକାରୀ ଯାହାର ପାସ୍ ଥାଏ, ତାକୁ ମଧ୍ୟ ଆମେ ଭେରିଫାଏ କରୁଛୁ। ଭେରିଫାଏ କଲା ପରେ ଆମର ହୃଦବୋଧ ହେଉଛି ଯେ ଲୋକ ଅମକ କାମରେ, ଜରୁରୀ କାମରେ ଯାଉଛି, ତାକୁ ମଧ୍ୟ ଆମେ ଛାଡ଼ୁଛୁ। ଆଉ ଯେଉଁମାନେ ଅମାନିଆ ହେଉଛନ୍ତି, ତାଙ୍କୁ ତାଗିଦ କରାହେଉଛି। ମାସ୍କ ପିନ୍ଧିବାକୁ ସମସ୍ତଙ୍କୁ ରିକ୍ୱେଷ୍ଟ କରାହେଉଛି। ଆଉ ଯିଏ ନ ମାନୁଛି, ତାକୁ ଫାଇନ୍ର ମଧ୍ୟ ବ୍ୟବସ୍ଥା କରୁଛୁ। ଏହା ଭିତରେ ଲୋକ ମଧ୍ୟ ଆମକୁ ସମର୍ଥନ ଦେଉଛନ୍ତି। ଆଉ ରାସ୍ତା ମଧ୍ୟ କୌଣସି ଗାଡ଼ି ମଟର କିଛି ଗହଳି ନାହିଁ। ସୁରୁଖୁରୁରେ ସବୁ କାର୍ଯ୍ୟ ଚାଲିଛି। ଡ୍ୟୁଟି ମଧ୍ୟ ସୁରୁଖୁରୁରେ ଆମେ କରୁଛୁ। କିଛି ମାନେ ସେମିତି ଆସୁଛନ୍ତି କି, ଯାହା ଆପଣଙ୍କ ନଜରରେ? କ୍ୱଚିତ, ବହୁତ କମ୍ ଲୋକ ଆସୁଛନ୍ତି। ଯାହାକୁ କହିଲେ ସେ ମାନିକିରି ଆଉ ବିଲକୁଲ ଆସୁନାହିଁ, ପଳାଉଛନ୍ତି ଘରକୁ। ଘରେ ରହିବାକୁ ମଧ୍ୟ ଆମେ ସମସ୍ତେ ରିକ୍ୱେଷ୍ଟ କରୁଛୁ। ଯେମିତି ଧନ ଜୀବନ ସୁରକ୍ଷା ହେବ, ତାର ବ୍ୟବସ୍ଥା ମଧ୍ୟ ଆମେ ବହୁତ ଚେଷ୍ଟା କରିକି ସବୁ ସମ୍ପାଦନ କରୁଛୁ। Thank you sir.